ଦଳ ଆପଣଙ୍କ ସାଙ୍ଗେ ବିଶ୍ୱାସଘାତ କଲା କି ଗୋଟେ ବେମାନୀ ହେଲା କି ଆପଣଙ୍କ ସାଙ୍ଗେ ଲାଗୁଛି? ଦଳ ନିଶ୍ଚୟ ବିଶ୍ୱାସଘାତ କରିଛି। ସେ କୁଚକ୍ରି ଗୋଷ୍ଠୀ ଆପଣଙ୍କ ଜିଲ୍ଲାର ନେତା ନା ରାଜ୍ୟ ସ୍ତରର ନେତା? ଜିଲ୍ଲାରୁ ଯାଇ ରାଜ୍ୟରେ ପହଞ୍ଚିଲା, ଏଥିରେ ରାଜ୍ୟ ନେତା ମଧ୍ୟ ସେଥିରେ ଚକ୍ରାନ୍ତ କରିକି ଟିକେଟ୍ କାଟି। ଆପଣଙ୍କ ଜିଲ୍ଲାର ନେତା ବି ଅଛନ୍ତି? ଚକ୍ରାନ୍ତ ହେଉଛନ୍ତି। ଆଜ୍ଞା, ଯେଉଁମାନେ ଜିଲ୍ଲା ଦାୟିତ୍ୱରେ ଅଛନ୍ତି ସେମାନଙ୍କର ଭୂମିକା ରହିଛି? ନିଶ୍ଚୟ ଭୂମିକା ରହିଛି। ଆପଣଙ୍କ ଦଳର ବିଧାୟକ ନେତାମାନେ କୁହନ୍ତି ନବୀନଙ୍କ ବିନା ଆମର କୌଣସି ସତ୍ତା ନାହିଁ, କହିପାରି କେତେ ଠିକ୍? ମୋ ପାଖରେ ସେ କାଏମ ନୁହଁ, କାରଣ ମୁଁ ଛାତ୍ର ଜୀବନରୁ ରାଜନୀତି କରିଛି। ରାଜେନ୍ଦ୍ର ଦାସ ଆଜି ପର୍ଯ୍ୟନ୍ତ ଜିତିଥିଲେ ବି ନିଜ ଦମରେ, ଏବଂ ଗତଥର ମଧ୍ୟ ଯାହା ଭୋଟ ପାଇଥିଲେ ନିଜ ଦମରେ। ନିଶ୍ଚୟ ଧାମନଗରରେ ବିଜେଡ଼ିର ବିଦ୍ରୋହୀ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କ ସହ ଆମ୍ନା ସାମ୍ନା। ଶନିବାର ସନ୍ଧ୍ୟା 7:30।